ଯଦି ଆପଣଙ୍କ ଘରେ ସଙ୍କଟ ଲାଗି ରହିଛି, ଆପଣଙ୍କ ଘରେ ଦାରିଦ୍ର୍ୟ ଅଛି, ଆପଣଙ୍କ ଘରେ ଅଶାନ୍ତି ଲାଗି ରହିଛି, ଆପଣ ରୋଗରେ ପଡ଼ିଛନ୍ତି, କଷ୍ଟ ପାଉଛନ୍ତି, ଦୁଃଖ ପାଉଛନ୍ତି, ଆପଣ ଷ୍ଟ୍ରେସ୍ ରହୁଛନ୍ତି, ମାନସିକ ଚିନ୍ତା ରହୁଛନ୍ତି, ଦୁଶ୍ଚିନ୍ତା ରହୁଛନ୍ତି, ଡିପ୍ରେସନରେ ରହୁଛନ୍ତି, ଆପଣଙ୍କ ଏଂଜାଇଟି ଅଛି, ଆପଣ କେବଳ ଗୋଟିଏ କାମ କରିବେ, ଆପଣଙ୍କ ସବୁ ବିଘ୍ନ ଦୂର ହେବ। କେବଳ ଗୋଟିଏ କାମ। କ'ଣ ସେଇଟା? ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ। କେବଳ ନାମ ସଂକୀର୍ତ୍ତନ କରିବା ଦ୍ୱାରା, କେବଳ ପ୍ରଭୁଙ୍କର ନାମକୁ ଟିକେ ଭାବରେ ଧରିବା ଦ୍ୱାରା ଆପଣଙ୍କର ସବୁ ପାପ ଧୌତ ହେଇଯିବ। ସେଥିପାଇଁ କୁହାଯାଏନି, କୃଷ୍ଣ ନାମରେ ପାପ କ୍ଷୟ ଯେତେ, ପାପି କରି ନପାରେ ପାପ ସେତେ। କୃଷ୍ଣ ନାମରେ ପାପ କ୍ଷୟ ଯେତେ। ଥରେ ମାତ୍ର କୃଷ୍ଣ ନାମ ଧରିଦେଲେ ଯେତେ ପାପ କ୍ଷୟ ହେଇଯାଏ, ଜଣେ ପାପୀ ଲାଖ କରୋଡ଼ ବାର କୋସିସ କଲେ ମଧ୍ୟ ସେତେ ପାପ କରିପାରେ ନାହିଁ। କିନ୍ତୁ ସେଇ କୃଷ୍ଣ ନାମକୁ କଣ୍ଠରେ ଟିକେ ଶ୍ରଦ୍ଧାରେ ଧରିବାର ଅଛି। ଆପଣ ଟିକେ ଶ୍ରଦ୍ଧାରେ ଧରିବେ, ଭାବରେ ଧରିବେ, ଭକ୍ତିରେ ଧରିବେ। ଯଦି ପ୍ରଭୁଙ୍କର ନାମକୁ ସ୍ମରଣ କଲେ, ଯଦି ପ୍ରଭୁଙ୍କର ନାମକୁ ଆପଣ ଜପିଲେ, ଆପଣ ସବୁ ପାପରୁ ମୁକ୍ତି ପାଇଯିବେ, ଆପଣଙ୍କ ସବୁ ବିଘ୍ନ ଦୂର ହେଇଯିବ। କାହିଁକି? ପ୍ରଭୁଙ୍କ ନାମରେ କଣ ପାୱାର ଅଛି କି? ପ୍ରଭୁଙ୍କ ନାମରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ କଲମ କଲେ। ଭାଗବତରେ କଣ ଲେଖିଲେ? ପରମ ମଙ୍ଗଳ ତୋ ନାମ, ଶ୍ରବଣେ ଖଣ୍ଡେ ବିଘ୍ନବାନ। ହେ ପ୍ରଭୁ, ପରମ ମଙ୍ଗଳ ତୋ ନାମ। ତୋ ନାମ ଖାଲି ମଙ୍ଗଳ ନୁହେଁ, ତୋ ନାମ ହଉଛି ପରମ ମଙ୍ଗଳ। ପରମ ମଙ୍ଗଳ ତୋ ନାମ, ଶ୍ରବଣେ ଖଣ୍ଡେ ବିଘ୍ନବାନ। ତୋ ନାମକୁ ଯିଏ ଟିକେ ଭାବରେ ଧରିଦବ ନା, ତୋ ନାମରେ ଯିଏ ତୋ ଭାବରସ ଯିଏ ତଲିନ ହେଇଯିବ ନା, ଶ୍ରବଣେ ଖଣ୍ଡେ ବିଘ୍ନବାନ। ଖାଲି ଶୁଣିଦେଲେ ତୋ ନାମକୁ, ତୋ ନାମକୁ ଯିଏ ଟିକେ ଶ୍ରଦ୍ଧାରେ ଶୁଣିଦବ, ତାର ସବୁ ବିଘ୍ନ ଦୂର ହେଇଯିବ, ସବୁ ଦୁଃଖ ଦୂର ହେଇଯିବ। କାରଣ ନାମ ହଉଛି ସ୍ୱୟଂ ଈଶ୍ୱର, ସାକ୍ଷାତ ଈଶ୍ୱର। କଳିରେ ନାମଟି ତ ସାର ଗୋବିନ୍ଦ, ନାମଟି ସାକ୍ଷାତ ଈଶ୍ୱର ଗୋବିନ୍ଦ। କଳିରେ ଆଉ କିଛି ନାହିଁ। କଳିରେ ଆପଣ ପୂଜା କରିବେ, ଆପଣ ତପସ୍ୟା କରିବେ, ଆପଣ ଯଜ୍ଞ କରିବେ, କିଛି ଫାଇଦା ପାଇବେନି। ପୁରା ଶସ୍ତା କରିଦେଲେ, ଶସ୍ତା, ସୁନ୍ଦର, ମଜବୁତ। କଣ ନା କେବଳ ନାମ ସଂକୀର୍ତ୍ତନ। କଳିରେ ନାମଟି ତ ସାର, ନାମଟି ସାକ୍ଷାତ ଈଶ୍ୱର। କେବଳ ଆପଣ ନାମ ସଂକୀର୍ତ୍ତନ କରିବେ। ନାମ ସଂକୀର୍ତ୍ତନ କରିବା ଦ୍ୱାରା ଆପଣଙ୍କ ସବୁ ପାପ ଧୌତ ହେଇଯିବ। ଏଇ ନାମ ହଉଛି ସ୍ୱୟଂ ଈଶ୍ୱର, ସାକ୍ଷାତ ଈଶ୍ୱର ହଉଛନ୍ତି ନାମ। ସେଥିପାଇଁ କୁହାଯାଏନି, ରାମ ସେ ବଡା ଉନକା ନାମ। ଭଗବାନ ରାମଙ୍କ ଠାରୁ ତାଙ୍କ ନାମର ପାୱାର ଆହୁରି ବହୁତ। ଭଗବାନ ରାମଙ୍କର ପାୱାର ଯେତିକି, ତାଠାରୁ 100% ଅଧିକ ପାୱାର ହଉଛି ତାଙ୍କ ନାମ। ରାମ ସେ ବଡା ଉନକା ନାମ। ଭଗବାନ ରାମ ଚାହିଁଲେ ମଧ୍ୟ ସାତ ସମୁଦ୍ର ପାର ହେଇପାରିଲେ ନାହିଁ, ସେତୁ ବନ୍ଧ ବାନ୍ଧିକି ଗଲେ। କିନ୍ତୁ ସେଇ ପ୍ରଭୁଙ୍କର ନାମ ଟିକେ ଧରିବାରୁ ବଜରଙ୍ଗ ବାଲି ହନୁମାନ କଣ କଲେ? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ତିନି ନାମ ଉଚ୍ଚାରଣ କରିଛନ୍ତି, ସତ ସମୁଦ୍ର ପାର ହେଇଗଲେ। ପ୍ରଭୁ ଚାହିଁଲେ ସିଏ ପାର ହେଇପାରିଲେ ନାହିଁ, କିନ୍ତୁ ସେଇ ପ୍ରଭୁଙ୍କର ନାମ ଟିକେ ଧରିବାରୁ ସେ ସାତ ସମୁଦ୍ର ପାର ହେଇଗଲେ। ଯେତେବେଳେ ସେତୁବନ୍ଧ ନିର୍ମାଣ କାମ ଚାଲିଥିଲା, ଭଗବାନ ରାମ ସେତେବେଳେ ପାଣିକୁ ଗୋଟେ ପଥର ଫୋପାଡ଼ିଲେ, ସେ ପଥରଟି ବୁଡ଼ିଗଲା। କିଛି ସମୟ ପରେ ହନୁମାନ ଆସିଲେ, ସିଏ ଗୋଟେ ପଥର ଧରିକି ପଥରଟିକୁ ଫୋପାଡ଼ି ଦେଲେ। ସେ ପଥରଟି କିନ୍ତୁ ପାଣିରେ ବୁଡ଼ିଲା ନାହିଁ, ସେ ପଥରଟି ଭାସିଲା। ଭଗବାନ କହିଲେ, ଆରେ ହନୁମାନ, ଇଏ ଆଶ୍ଚର୍ଯ୍ୟ କଥା। ମୁଁ ପଥରଟିଏ ଫୋପାଡ଼ିଲି, ସେ ପଥରଟି ବୁଡ଼ିଗଲା। ତୁ କଣ ପଥରଟି ଫୋପାଡ଼ି ଦେଲୁ, ସେ ପଥରଟି କଣ ଭାସୁଛି? ହନୁମାନ କହୁଛନ୍ତି, ପ୍ରଭୁ, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଆପଣ ଯୋଉ ପଥରଟା ଫୋପାଡ଼ିଲେ, ସେ ପଥରଟି ଆପଣ ଠାରୁ ଦୂରେଇ ଗଲା। ଆପଣ ଠାରୁ ଦୂରେଇ ଗଲା ବୋଲି ସେ ବୁଡ଼ିଗଲା। ଅର୍ଥାତ୍ ଯିଏ ଭଗବାନ ଠାରୁ ଦୂରେଇ ଯିବ, ଯିଏ ପ୍ରଭୁଙ୍କ ଠାରୁ ଦୂରେଇ ଯିବ, ସିଏ ସଂସାର ରୂପକ ସାଗରେ, ସଂସାର ରୂପକ ସମୁଦ୍ରରେ ସିଏ ଡୁବିଯିବ। ଆଉ ମୁଁ ଯୋଉ ପଥରଟି ଫୋପାଡ଼ିଲି, ସେଥିରେ ଲେଖା ଯାଇଥିଲା ରାମ। ମୁଁ ଯୋଉ ପଥରଟି ଫୋପାଡ଼ିଲି, ସେ ପ୍ରଭୁଙ୍କ ସହିତ ଥିଲା, ପ୍ରଭୁ ତା ସହିତ ଥିଲେ, ସେଥିପାଇଁ ସିଏ ବୁଡ଼ିଲା ନାହିଁ, ସେଥିପାଇଁ ସିଏ ଭାସିଲା। ଭଗବାନ ବିଚାର କଲେ, ଆରେ ମୁଁ ଫୋପାଡ଼ିଲି ବୁଡ଼ିଗଲା, କିନ୍ତୁ ତୁ ଖାଲି ରାମ ଲେଖା ଯାଇଛି ବୋଲି ଫୋପାଡ଼ିଲୁ, ଭାସିଲା। ଅର୍ଥାତ୍ ମୋ ଠାରୁ ମୋ ନାମର ପାୱାର କଣ ଏତେ ଅଧିକ? ଭଗବାନଙ୍କ ଠାରୁ ତାଙ୍କ ନାମର ପାୱାର ବହୁତ। राम से बड़ा उनका नाम। ସେଥିପାଇଁ ଆମେ ଯଦି ଭଗବାନଙ୍କ ସହିତ ରହିବା ତ ଆମକୁ କୌଣସି ବାଧାବିଘ୍ନ ଆସିବ ନାହିଁ, ଆମେ ବୁଡ଼ିବାନି, ଏ ସଂସାର ସାଗରରେ ଆମେ ବୁଡ଼ିବାନି। ଆଉ ଯିଏ ଭଗବାନ ଠାରୁ ଦୂରେଇ ଯିବ, ସିଏ ସଂସାର ସାଗରରେ ଡୁବିଯିବ। ଯୋଉମାନେ ଚାଲାକ ଛାତ୍ର, ସେମାନେ କଣ କରିବେ ଜାଣିଛନ୍ତି ନା? ଯେତେବେଳେ ସାରେ ପିଟୁଥିବେ, ଯେତେବେଳେ ଆପଣ ହାଇସ୍କୁଲରେ ପଢୁଥିବେ କିମ୍ବା ମାଇନର ସ୍କୁଲରେ ପଢୁଥିବେ, ସେତେବେଳେ ସାରଙ୍କ ଠାରୁ ବେତ ପାହାର ଖାଇଥିବେ। ଏବେ ସିନା ମାଡ଼ ଉଠିଗଲାଣି, ଆଗରୁ ବେତ ପାହାର ଥିଲା। ଯେଉଁମାନେ ଆପଣ ପୁରୁଣା କାଳିଆ ଲୋକ, ଯୋଉମାନେ ଦେଖୁଛନ୍ତି, ତ ଆପଣ ନିଶ୍ଚିନ୍ତ ଜାଣିଥିବେ ଆଗରୁ ବେତ ପାହାର ଥିଲା। ସାର୍ ମାନେ ବାଡ଼ି ରଖୁଥିଲେ, ବେତ ରଖୁଥିଲେ, ପିଟୁଥିଲେ। ଚାଲାକ ପିଲାଟା କଣ କରେ? ସାର୍ ଯେତେବେଳେ ପିଟିବେ, ସିଏ ତାଙ୍କ ପାଖକୁ ପଳେଇ ଆସିବ। ସାର୍ ଯେତେ ଠେଲି ଦଉଥିବେ, ଟିକେ ଦୂରକୁ ପଳା, ସିଏ ପାଖକୁ ପଳେଇ ଆସୁଥିବ। ପାଖକୁ ଆସିଲେ କଣ ହବ ନା, ହାତଟା ବାଜିବ, ହାତ ପିଟି ହବ, ଆଉ ବାଡ଼ି ବାଜିବ ନାହିଁ, ହାତଟା ଖାଲି ବାଜିବ। କିନ୍ତୁ ଯିଏ ଦୂରେଇ ଯିବ, ପାହାରଟା ଭଲ ଭାବରେ ବାଜିବ। ଯିଏ ଦୂରେଇ ଯିବ, ପାହାର ଭଲ ଭାବରେ ବାଜିବ। ଆଉ ଯିଏ ପାଖକୁ ଆସିବ, ପାହାର ବାଜିବ କିନ୍ତୁ କାଟିବ ନାହିଁ। ଯିଏ ଦୂରେଇ ଗଲା, ପାହାରଟା ଭଲ ଭାବରେ ତାକୁ ବାଜିଲା। ଅର୍ଥାତ୍ ଯିଏ ଭଗବାନ ଠାରୁ ଦୂରେଇ ଗଲା, ବିପଦ ଆସିବ, ସିଏ ସଂସାର ସାଗରରେ ଡୁବିଯିବ। ଆଉ ଯିଏ ପାଖକୁ ଚାଲି ଆସିଲା, ସେଣ୍ଟର ପାଖକୁ, ଭଗବାନ ପାଖକୁ ଚାଲି ଆସିଲା, ଭଗବାନଙ୍କ ଶରଣରେ ରହିଲା, ନିଜକୁ ସମର୍ପଣ କରିଦେଲା ଭଗବାନ ପାଖରେ, ବାଧା ବିଘ୍ନ ଆସିବ, ବିପଦ ଆସିବ, ସେ ଆପଣା ଛାଏଁ ଚାଲିଯିବ। ସେଥିପାଇଁ ସବୁବେଳେ ଭଗବାନଙ୍କ ଶରଣରେ ରୁହନ୍ତୁ, ଭଗବାନଙ୍କ ନାମ ନିଅନ୍ତୁ। ଭଗବାନ ନାମ ବହୁତ ପାୱାରଫୁଲ। ପ୍ରଭୁଙ୍କର ନାମ, ଆପଣ ଯୋଉ ପ୍ରଭୁଙ୍କର ନାମ ଚାହିଁବେ ନେଇପାରିବେ। ଆପଣ କହିବେ ମୁଁ ରାଧା ନାମ ନେବି, ନିଅନ୍ତୁ, ରାଧା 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 ରାଧା। ଆପଣ କହିବେ ମତେ କୃଷ୍ଣ ଭଲ ଲାଗନ୍ତି, ମୁଁ କୃଷ୍ଣ ନାମ ନେବି, ନିଅନ୍ତୁ, କୃଷ୍ଣ କୃଷ୍ଣ କୃଷ୍ଣ। ଆପଣ କହିବେ ମୁଁ ରାମ, ରାମ ମତେ ବହୁତ ଭଲ ଲାଗନ୍ତି, ମୁଁ ରାମଙ୍କ ନାମ ନେବି। ସବୁ ଏକା। ଆପଣ କୃଷ୍ଣ କୁହନ୍ତୁ, ଗୋବିନ୍ଦ କୁହନ୍ତୁ, ଗୋପାଳ କୁହନ୍ତୁ, ହରି କୁହନ୍ତୁ, ଯାହା ନାମ ନେବେ, ହରି ଚରଣେ ଯାର ଶ୍ରଦ୍ଧା ଗୋବିନ୍ଦ, ନ ଲାଗେ ତାକୁ ଭବ ବାଧା ଗୋବିନ୍ଦ। ଆପଣ ଯୋଉ ପ୍ରଭୁଙ୍କର ନାମ ନିଅନ୍ତୁ, ସବୁ ଏକ। ଆଉ ଯାହା ଆପଣଙ୍କ ହରିଙ୍କର ଚରଣରେ ଥରେ ଶ୍ରଦ୍ଧା ଚାଲି ଆସିଲେ, ଆପଣଙ୍କର ଇଏ ଭବ ବାଧା, ଆପଣଙ୍କର ସଙ୍କଟ, ଆପଣଙ୍କର ବିଘ୍ନ କିଛି ବି ଜଣା ପଡିବନି। ଆସିବ, ଆମେ କହିବାନି ଯେ ଯିଏ ଭଗବାନଙ୍କ ଶରଣରେ ରହିଲେ ତାଙ୍କୁ ବିପଦ ଆସିବନି। ବିପଦ ଆସିବ କିନ୍ତୁ ଜଣା ପଡିବ ନାହିଁ। ହେ ପ୍ରଭୁ, ଯୋଉ ବିପଦ ଆସି ମୁଁ ତ ତୋର, ମୋର କଣ ବୁଝିବାର ଅଛି? ବିପଦ ଆସି ତୁ ତୋର ବୁଝିବୁ, କିପରି ବିପଦ ହଟିବ ତୁ ତୋର ବୁଝିବୁ। ହରି ଚରଣେ ଯାର ଶ୍ରଦ୍ଧା, ନ ଲାଗେ ତାକୁ ଭବ ବାଧା। ହରିର ଚରଣରେ ଯାହାର ଶ୍ରଦ୍ଧା ଅଛି, ତାକୁ ଭବ ବାଧା ଜଣା ପଡିବ। ସେଥିପାଇଁ ଭଗବାନଙ୍କ ଶରଣରେ ରୁହନ୍ତୁ। ଭଗବାନଙ୍କ ନାମକୁ ସବୁବେଳେ ଆପଣ କଣ୍ଠରେ ଧାରଣ କରନ୍ତୁ। ରାମ କୁହନ୍ତୁ, ଗୋପାଳ କୁହନ୍ତୁ, ଗୋବିନ୍ଦ କୁହନ୍ତୁ, ରାଧା କୁହନ୍ତୁ, ଆପଣଙ୍କୁ ଯିଏ ବି ଭଲ ଲାଗନ୍ତି। ଯଦି ବଜରଙ୍ଗବାଲି ହନୁମାନ ଭଲ ଲାଗନ୍ତି, ଆପଣ ହନୁମାନଙ୍କ ନାଁ ଜପନ୍ତୁ। ଯଦି ଆପଣ କହୁଛନ୍ତି ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ତାହେଲେ ଜଗନ୍ନାଥଙ୍କ ନାମ ସ୍ମରଣ କରନ୍ତୁ। ଯଦି ଆପଣ କହୁଛନ୍ତି ମତେ ଭୋଲେନାଥ ଶିବଶଙ୍କର ବହୁତ ଭଲ ଲାଗନ୍ତି, ତାହେଲେ ଶିବଶଙ୍କରଙ୍କ ନାମ ନିଅନ୍ତୁ। ଆପଣ ହରିଙ୍କ ନାଁ ନିଅନ୍ତୁ। ଯଦି ହରିଙ୍କ ନାଁ ସ୍ମରଣ କରିବେ, ଯଦି ହରିଙ୍କ ନାଁ ନେବେ, ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ, ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେଇଯିବ, ଏହା ମୁଁ ଗ୍ୟାରେଣ୍ଟି ଦେବି। ଦସ୍ୟୁ ରତ୍ନାକର ସେଇ ପ୍ରଭୁଙ୍କର ନାମ ଟିକେ ଧରି, ଦସ୍ୟୁ ରତ୍ନାକର ସିଏ ପୁଣି ବାଲ୍ମୀକି ପାଲଟିଗଲେ। ସିଏ ପୁଣି ଡାଇରେକ୍ଟ ଧରି ପାରିଲେ ନାହିଁ, ରାମ ରାମ ତାଙ୍କ ପାଟିରେ ପଶିଲା ନାହିଁ। କଣ କହିଲେ? ମରା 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 ମରା। ରାମ ପାଟିରେ ପଶିଲାନି, ମରା ମରା କହି କହି ସିଏ ବାଲ୍ମୀକି ପାଲଟି ଗଲେ। ଦସ୍ୟୁ ରତ୍ନାକର ଚୋରି ନାରୀ କରୁଥିଲେ, ଦସ୍ୟୁ ଥିଲେ, ସିଏ ପୁଣି ବାଲ୍ମୀକି ପାଲଟି ଗଲେ। ଲେଖିଲେ ସିଏ ରାମାୟଣ। ତେଣୁ ଜଣେ ଦସ୍ୟୁ ଯଦି ବାଲ୍ମୀକି ପାଲଟି ଗଲା, ତାହେଲେ ଆମେ ପ୍ରଭୁଙ୍କର ନାମ ଟିକେ ଧରି କଣ ଆମ ଜୀବନ ବଦଳିବ ନାହିଁ? ନିଶ୍ଚିନ୍ତ ବଦଳିବ, ନିଶ୍ଚିନ୍ତ ବଦଳିବ। ସେଥିପାଇଁ ବିଶ୍ୱାସ। ଜଗନ୍ନାଥ ଦାସ ସେଥିପାଇଁ ଭାଗବତରେ ସୁନ୍ଦର ଭାବରେ କଲମ କଲେ କଣ? ମୂଳଟି ଅଟଇ ବିଶ୍ୱାସ ଗୋବିନ୍ଦ, କହଇ ଜଗନ୍ନାଥ ଦାସ ଗୋବିନ୍ଦ। ମୂଳଟି ଅଟଇ ବିଶ୍ୱାସ। ଆପଣ ଯଦି ବିଶ୍ୱାସ ନାହିଁ, ଆପଣ ସତରେ ହେଇଯିବ ନା? ସତ ରାମ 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 ରାମ, ସତରେ କଣ ମୋ ଦୁଃଖ ଦୂର ହେଇଯିବ ନା? ହରି ହରି ହରି, ସତରେ କଣ ମୋ ଚାକିରି ହେଇଯିବ ନା? ହରି ହରି ହରି, ସତରେ କଣ ମୋ ଝିଅର ବାହାଘର ହେଇଯିବ ନା? ଆପଣ ଯୋଉ ଦ୍ୱନ୍ଦ୍ୱରେ ରହିଛନ୍ତି, ହବ ନାହିଁ। ଭାବ ପୁରା ଭାବରେ ତଲ୍ଲୀନ ହେଇଯାଆନ୍ତୁ, ଭକ୍ତିରେ ତଲ୍ଲୀନ ହେଇଯାଆନ୍ତୁ, ବିଭୋର ହେଇଯାଆନ୍ତୁ। ନିଶ୍ଚିନ୍ତ ଆପଣଙ୍କ ମାନସିକ ପୂରଣ ହବ। ନିଶ୍ଚିନ୍ତ ଆପଣ ଯୋଉ ସଙ୍କଟରେ ଅଛନ୍ତି, ନିଶ୍ଚିନ୍ତ ଦୂର। ଆପଣ ଯେତେ ତାଲା ବିଲ୍ଡିଂ କରନ୍ତୁ, ଦି ତାଲା କରିଦେବେ, ତିନି ତାଲା କରିଦେବେ, ଚାରି ତାଲା ବିଲ୍ଡିଂ କରିଦେବେ, ଯଦି ଫାଉଣ୍ଡେସନ ଷ୍ଟ୍ରଙ୍ଗ ନାହିଁ, ଚାରି ତାଲା କରିଥିଲେ ବି ସେ ଭୁଷୁଡି ପଡିବ। ତେଣୁ ଫାଉଣ୍ଡେସନ କୋଉଟା ନା ବିଶ୍ୱାସ। ମୂଳଟି ଅଟଇ ବିଶ୍ୱାସ। ଆପଣ ବିଶ୍ୱାସ କରିବେ, ବିଶ୍ୱାସ କରିକି ନାମ ନିଅନ୍ତୁ, ମୋର ଏଇଟା ନିଶ୍ଚିନ୍ତ ଦୂର ହେଇଯିବ। ଆପଣ ଏକଥା କେବେ ଭାବିବେ ନାହିଁ, ମୁଁ ତ ପ୍ରଭୁଙ୍କ ନାମକୁ ଜପୁଛି, କାହିଁ ମୋର ତ କିଛି ହଉନାହିଁ, କାହିଁ ମୋର ତ କାହିଁ ସଙ୍କଟ ଦୂର ହଉନାହିଁ, ଆହୁରି ତ କଣ କଷ୍ଟ ଆସୁଛି। ନା, ଏକଥା ଆପଣ ଭାବିବେ, ଯେତେ ସଙ୍କଟ ଆସୁ, ଯେତେ ଦୁଃଖ ଆସୁ, ପ୍ରଭୁ ମୁଁ ତୋ ନାମକୁ ଛାଡ଼ିବି ନାହିଁ। ତୁ ମୋର ଆଶ୍ରା ବାଡ଼ି, ଅନ୍ଧର ଲହୁଡ଼ି ତୁ ମୋର, ମୁଁ ତୋ ନାମକୁ ଛାଡ଼ିବିନି। ଯେତେ କଷ୍ଟ ଆସୁଛି ଆସୁ ପ୍ରଭୁ, ଯେତେ ଦୁଃଖ ଆସୁଛି ଆସୁ, ମୁଁ ସବୁକୁ ଛାଡ଼ି ଦେଇପାରେ, ତୋ ନାମକୁ ମୁଁ ଛାଡ଼ିବିନି ପ୍ରଭୁ, ତୋ ନାମକୁ ମୁଁ ଛାଡ଼ିବିନି। ପ୍ରଭୁଙ୍କ ନାମକୁ କେବେ ଛାଡ଼ ନାହିଁ, କେବେ ବି ଛାଡ଼ ନାହିଁ। ହୁଏତ କାହା ମନରେ ବି ଆସିପାରେ, ଆମେ ତ ଜାଣିଲୁ ପ୍ରଭୁଙ୍କ ନାମ ଧରିଲେ ସବୁ କିଛି ହେଇଯିବ, ବିଘ୍ନ ଦୂର ହବ, ସଙ୍କଟ ଦୂର ହବ, ଏହା ସତ୍ୟ। କିନ୍ତୁ ଆମ ପାଖରେ ତ ସମୟ ନାହିଁ, ଆମେ କଣ କରିବୁ? ସମୟ ତ ଆମ ପାଖରେ ନାହିଁ। ଆପଣ ପ୍ରଭୁଙ୍କ ପାଇଁ ଅଲଗା ସମୟ ବାହାର କରିବା ଦରକାର ନାହିଁ, ଅଲଗା ସମୟ ବାହାର କରିବା ଦରକାର ନାହିଁ। ସେଇ କାମ କରୁଥିବେ, ତା ଭିତରେ ଟିକେ ନାମ ନଉଥିବେ। କାମ करते रहो, नाम जपते रहो। କାମ କରୁଥିବେ, ତା ଭିତରେ ନାମ ବି ଚାଲିଥିବ। ଆପଣ ଚାଉଳ ନେଇକି ବସେଇ ଦେଲେ ହାଣ୍ଡିରେ, ଆପଣ ତାକୁ କଣ କହୁଛନ୍ତି? ଭାତ କହୁଛନ୍ତି। ଭାତ ହେଇଗଲା। ପ୍ରଭୁଙ୍କ ନାମ ଟିକେ ଧରି ରୋଷେଇ କରନ୍ତୁ, କଣ ହେଇଯିବ? ଅମୃତ ହେଇଯିବ। ତାକୁ କହୁଛନ୍ତି ଅନ୍ନ, ଅନ୍ନ ବୋଲି କହୁଛନ୍ତି, ଆଉ କହୁନାହାନ୍ତି ଆପଣ ଭାତ ବୋଲି। ପ୍ରସାଦ ହେଇଗଲା। ପ୍ରଭୁଙ୍କ ନାମ ଟିକେ ମିଶିଗଲା, ନାମ ରସ ଟିକେ ମିଶିଗଲା। ଯେକୌଣସି କାମ କରୁଛନ୍ତି, ସେଇ କାମ କରୁ କରୁ ଆପଣ ଭଗବାନ ନାମ, ପ୍ରଭୁଙ୍କ ନାମ ଟିକେ ମିଶେଇ ଦିଅନ୍ତୁ, ଆପଣ କାମଟା ଆଉ ସୁନ୍ଦର ହେଇଯିବ। ଆପଣ ଯୋଉ କାମ କରୁଛନ୍ତି, ଏକା ଏକା କରୁଛନ୍ତି, ଯେତିକି ପରିଶ୍ରମ ହଉଛି, ପ୍ରଭୁଙ୍କ ନାମ ଟିକେ ଧରିକି ସେଇ କାମ କରନ୍ତୁ, ଦେଖିବେ କେତେ ହାଲୁକା ଲାଗିବ ସେ କାମ, ଦେଖିବେ ଆପଣ କେତେ ହାଲୁକା ହେଇଯିବ। ପ୍ରଭୁଙ୍କ ନାମ ନିଅନ୍ତୁ, ବିଶ୍ୱାସ ରଖନ୍ତୁ, ସମର୍ପଣ ଭାବ ରଖନ୍ତୁ, ଶ୍ରଦ୍ଧା ରଖନ୍ତୁ, ନିଶ୍ଚିନ୍ତ ଆପଣଙ୍କର ବିଘ୍ନ ଦୂର ହବ, ଆପଣଙ୍କର ସଙ୍କଟ ଦୂର ହବ, ଆପଣ ଆନନ୍ଦ ହିଁ ଆନନ୍ଦ ପାଇବେ, ଆପଣଙ୍କର ମାନସିକ ବି ସବୁ ପୂରଣ ହବ। ଯୋଉମାନେ ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ସତ୍ ମାର୍ଗରେ ଚାଲିବା ପାଇଁ ଚାହୁଁଛନ୍ତି, ସେମାନେ ସଂକଳ୍ପ କରନ୍ତୁ, ଆଜିଠୁ ମୋ ମନ ବି କହିବ ରାମ, ମୋ ତନ ବି କହିବ ରାମ। ମୋ ଜୀବନରେ ମୁଁ ଆଜିଠୁ ପ୍ରଭୁଙ୍କ ନାମକୁ ଉତାରି ଦେବି, ପ୍ରଭୁଙ୍କ ନାମ ମୁଁ ନେବି, ମୋ ଜୀବନକୁ ମୁଁ ପରିବର୍ତ୍ତନ କରିବି। ଆଉ ସତରେ ଆପଣ ଜୀବନ ପୁରା ପରିବର୍ତ୍ତନ ହେଇଯିବ। କିନ୍ତୁ ଏହା ନୁହେଁ ଆପଣ ଦିନେ କରିଦେବେ, ଦିନେ ପୁରା 10 ଘଣ୍ଟା କରିଦେବେ, ତାପରେ ଆଉ ନାହିଁ, କାହିଁ ହେଲାନି କିଛି। ଆପଣ ଦିନେ କହି ପ୍ରତ୍ୟେକ ଦିନ ଆପଣ ଯଦି 2 ମିନିଟ୍ ବ୍ରଶ କରୁଛନ୍ତି, ତାହେଲେ 8 ଦିନରେ କେତେ ହଉଛି? 16 ମିନିଟ୍ ହଉଛି। ଆପଣ କହିବେ, ଗୋଟେ ଦିନରେ ମୁଁ 16 ମିନିଟ୍ ବ୍ରଶ କରିଦେବି, ଆଉ 7 ଦିନ ମୁଁ କରିବି ନାହିଁ, ତ କ'ଣ ହବ? ଆପଣ କଥା କହିପାରିବେ? ଲୋକଙ୍କ ସାମ୍ନାରେ ଆପଣ କଥା କହିପାରିବେ? ଆପଣ ପାଖରେ କେହି ବସିବେ ତ? ଠିକ ସେହିପରି ଆପଣ ଅଳ୍ପ ସମୟ ବରଂ କରନ୍ତୁ, 5 ମିନିଟ୍ କରନ୍ତୁ, 10 ମିନିଟ୍ କରନ୍ତୁ, କିନ୍ତୁ ଭାବରେ କରନ୍ତୁ ଆଉ ପ୍ରତ୍ୟେକ ଦିନ କରନ୍ତୁ। ଧୀରେ ଧୀରେ ସମୟ ବଢ଼େଇବେ। ଆପଣ ଯଦି ସମୟ ନାହିଁ, 3 ମିନିଟ୍ କରନ୍ତୁ, ତାପରେ ଧୀରେ ଧୀରେ 5 ମିନିଟ୍ କରନ୍ତୁ, 10 ମିନିଟ୍ କରନ୍ତୁ, ତାପରେ ଧୀରେ ଧୀରେ ଅଧଘଣ୍ଟା କରନ୍ତୁ, କିନ୍ତୁ ରେଗୁଲାର କରିବେ, ଡେଲି ଡେଲି କରିବେ। ଆଉ ଆପଣ କିଛି ମାସ ଭିତରେ ଯଦି ଆପଣ ଶ୍ରଦ୍ଧାରେ କରୁଥିବେ, ନିଷ୍ଠାରେ କରୁଥିବେ, ଭାବରେ କରୁଥିବେ, ଭକ୍ତିରେ କରୁଥିବେ ଆଉ ବିଶ୍ୱାସରେ କରୁଥିବେ, ତାର ପ୍ରଭାବ ଆପଣ ଦେଖିପାରିବେ। ତାର ପ୍ରଭାବ କ'ଣ ଆପଣ ନିଜେ ଅନୁଭବ କରିପାରିବେ। ତ ଆପଣ ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।